ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚଳିତ ବର୍ଷ ଟିକସ ଆଦାୟରେ ଧାମନଗର ରାଜ୍ୟରେ ପ୍ରଥମ ହୋଇଥିବାରୁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ରାଜ୍ୟ ସରକାର 3 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ତାହାକୁ ଧାମନଗର ଅଧ୍ୟକ୍ଷା ନିବେଦିତା ଜେନା ସ୍ୱତନ୍ତ୍ର ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଅବସରରେ ଧାମନଗର ଏନ୍ଏସି ଅଞ୍ଚଳରେ ଏହି କିଛିଦିନ ହେବ ରାଜନୈତିକ ହସ୍ତକ୍ଷେପ କରି ବିକାଶରେ ବାଧା ସୃଷ୍ଟି କରାଯାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଅଧ୍ୟକ୍ଷା ଶ୍ରୀମତୀ ଜେନା ଅଭିଯୋଗ କରିଥିଲେ ଏବଂ ଧାମନଗର ଏନ୍ଏସିରେ ଦୀର୍ଘଦିନ ହେବ ଟେଣ୍ଡର ହୋଇଥିବା ଧାମନଗର ବାଇପାସ୍ ରୋଡ ସମସ୍ୟାର ସ୍ଥାୟୀ ସମାଧାନ, ଧାମନଗର ଛକଠାରୁ ଧାମନଗର ବଜାର ପୂର୍ତ୍ତ ରାସ୍ତା ପର୍ଯ୍ୟନ୍ତ ଟେଣ୍ଡର ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିବା, ଜଗୁସାଗର ପୋଖରୀର ପୁନରୁଦ୍ଧାର ଓ ଏହାର ସୌନ୍ଦର୍ଯ୍ୟକରଣ ସମସ୍ୟାର ସମାଧାନ, ଟେଣ୍ଡର ହୋଇଥିବା ନୂତନ ଅଫିସ ଗୃହ ନିର୍ମାଣ କାର୍ଯ୍ୟର ସମସ୍ୟାର ମୁଖ୍ୟମନ୍ତ୍ରୀ ଅବଗତ କରାଇଥିଲେ। ତେବେ ଏନେଇ ଆସନ୍ତୁ ଯିବା ଆମ ଧାମନଗର ପ୍ରତିନିଧି ପ୍ରଦୀପ ମହାପାତ୍ରଙ୍କ ପାଖକୁ। ପ୍ରଦୀପ, କଣ ରହିଛି ପ୍ରତିକ୍ରିୟା ଧାମନଗର ଅଧ୍ୟକ୍ଷା ନିବେଦିତା ଜେନାଙ୍କର? ନମସ୍କାର, ସ୍ୱତନ୍ତ୍ର ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଦୀପ ମହାପାତ୍ର। ଆମେ ବର୍ତ୍ତମାନ ଧାମନଗର ଏନ୍ଏସିର ଯେଉଁ ବିକାଶମୂଳକ କାର୍ଯ୍ୟ, ସ୍ୱଚ୍ଛତା, ଏପରିକି ଟ୍ୟାକ୍ସ ଆଦାୟରେ ଧାମନଗର ଏନ୍ଏସି ରାଜ୍ୟର ପ୍ରଥମ ହେଇଛି, ଯାହାଫଳରେ ନିକଟରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ଏନ୍ଏସିକୁ ପୁରସ୍କାର ବାବଦରେ 3 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଫଳରେ ଆମର ଧାମନଗର ଏନ୍ଏସି ଅଧ୍ୟକ୍ଷା ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଆମ ଧାମନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନାଙ୍କୁ ମଧ୍ୟ 3 କୋଟି ଟଙ୍କାର ଚେକ୍ ଦେଇଛନ୍ତି। ଏନେଇ ଆମେ ଏବେ ଧାମନଗର ଏନ୍ଏସି ଅଧ୍ୟକ୍ଷାଙ୍କ ପାଖରେ ପହଞ୍ଚିଛୁ। ଆମେ ପଚାରି ବୁଝିବା ଏ ଯେଉଁ 3 କୋଟି ଟଙ୍କା ସେ ପାଇଲେ କେତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରୁ ଯେତେବେଳେ ସେ ଏଇ ପ୍ରାଇଜଟି ପାଇଲେ ସେ କେତେ ଖୁସି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର। ଆପଣ ଏ ଯେଉଁ ଏନ୍ଏସି ଅଧ୍ୟକ୍ଷା ଭାବରେ ଧାମନଗରରୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ରାଜ୍ୟରେ ପ୍ରଥମ ହେଇଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କାର ପୁରସ୍କୃତ କରିଛନ୍ତି, ଏନେଇ ଆପଣଙ୍କ ପ୍ରତିକ୍ରିୟାଟି ପ୍ରକାଶ କରିବେ। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଶୁଭେଚ୍ଛା ଜଣାଉଛି। ଧାମନଗର ଏନ୍ଏସି 1 ନମ୍ବର ହୋଇଥିବାରୁ ସମଗ୍ର ରାଜ୍ୟରେ 3 କୋଟି ଟଙ୍କା ପୁରସ୍କୃତ ଆମକୁ କରିଛନ୍ତି। ସେଥିପାଇଁ ମୁଁ ମୋ ଅଫିସର ସମସ୍ତ କାଉନସିଲର ଭାଇମାନେ, ଭାଇ ଓ ଭଉଣୀମାନଙ୍କୁ ଏବଂ ଟ୍ୟାକ୍ସ କଲେକ୍ଟରଙ୍କୁ ଏବଂ ଆମର ଯେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର, ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ସେମାନଙ୍କୁ ତାଙ୍କର ସହଯୋଗରେ ଆଜି ଆମେ ଧାମନଗର ଏନ୍ଏସି ସମଗ୍ର ଓଡ଼ିଶାରେ 1 ନମ୍ବର ହୋଇପାରିଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏ 3 କୋଟି ଟଙ୍କା ଆମର ଯେଉଁ ପ୍ରଗତିର ପଥକୁ ଆହୁରି ଆଗେଇ ନେବ। ମୁଁ ଏ ଯେଉଁ 3 କୋଟି ଟଙ୍କା ପାଇଛୁ ଏବଂ ଧାମନଗର ଏନ୍ଏସି 1 ନମ୍ବର ହୋଇପାରିଛି, ସେଥିପାଇଁ ମୁଁ ଧାମନଗରର ଜନସାଧାରଣମାନଙ୍କ ପାଖରେ ବି ଚିର ଋଣୀ ଏବଂ ତାଙ୍କର ସହଯୋଗରେ ଆମେ ଆଜି ସମଗ୍ର ଓଡ଼ିଶାରେ 1 ନମ୍ବର ସ୍ଥାନ ପାଇପାରିଛୁ। ଆମେ ଦେଖିବା ଯେଉଁ ଧାମନଗର ଏନ୍ଏସି ପ୍ରତିଷ୍ଠା ହେଇଥିଲା, ଆପଣ ପ୍ରଥମ ଅଧ୍ୟକ୍ଷା, ନିର୍ବାଚିତ ଅଧ୍ୟକ୍ଷା ପ୍ରଥମ ଆପଣ ହେଇଛନ୍ତି। ତେଣୁ ଏବେ ବିକାଶ ଯେଉଁ ପ୍ରଥମେ ହେଉଥିଲା, ଏବେ ବିକାଶରେ ଟିକେ ବାଧା ସୃଷ୍ଟି ହେଲା ବେଳେ ଅନୁଭବ ଆମେ କରୁଛୁ। ତେଣୁ ଏଥିରେ ମୁଖ୍ୟ କାରଣଟା କ'ଣ ରହୁଛି? ଏଥିରେ ଆପଣ ଅନୁଭବ କରିପାରୁଥିବେ, ଆଗରୁ ଯେଉଁଭଳି ଭାବରେ ବିକାଶ ହେଉଥିଲା, ଆଜକୁ 14-15 ମାସ ହେଲା ବିକାଶ ଅଟକି ଯାଇଛି। କାରଣ ଅଫିସର ଆଉ ଆମର ଯେଉଁ ରାଜନେତା ଅଛନ୍ତି ତାଙ୍କ ଭିତରେ ତାଳମେଳ ନଥିବାରୁ ଏବଂ ଅଫିସର ତାଙ୍କ ମନମୁଖୀ କରିବାରୁ ଏଥିପାଇଁ ବିକାଶ ପଥ ଥମି ଯାଇଛି। ତେବେ ଏ ଦିଗରେ ଯେଉଁ ବିକାଶର ବାଧା ସୃଷ୍ଟି ହେଉଛି, ଏ ଦିଗରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବା କାହାକୁ ଏ ବିଷୟରେ ଜଣାଇଛନ୍ତି? ଏ ବିଷୟରେ ଆମର ଯେ ଅଛନ୍ତି ଅର୍ବାନର ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ବି ମୁଁ ଲିଖିତ ଆକାରରେ ଜଣାଇଛି, ଡାଇରେକ୍ଟରଙ୍କୁ ଜଣାଇଛି ଏବଂ ଆମର ଯେ ମନ୍ତ୍ରୀ ଅର୍ବାନ ମିନିଷ୍ଟର ଯିଏ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ବି ମୁଁ ଏ ବିଷୟରେ ଅବଗତ କରିଛି। ଆଉ ଏବଂ ଆମର ଯେ ଜିଲ୍ଲାପାଳ ଅଛନ୍ତି ଦିଲ୍ଲୀପ ରାଉତରାୟଙ୍କୁ ପ୍ରତ୍ୟେକ ବିଷୟରେ ମୁଁ ସାର୍ଙ୍କୁ ଅବଗତ କରାଏ ଏ ବିଷୟରେ। ତେବେ ଆମେ ଏବେ ପଚାରି ବୁଝୁଥିଲେ ଧାମନଗରର ଏନ୍ଏସିର ପ୍ରଥମ ଅଧ୍ୟକ୍ଷା ତଥା ରାଜ୍ୟରେ ପୁରସ୍କୃତ ହୋଇଥିବା ଯେଉଁ ସ୍ୱଚ୍ଛ ଭାରତ ଉପଲକ୍ଷେ ଏବଂ ଏ ନେଇ ଆମେ ଅଧ୍ୟକ୍ଷାଙ୍କ ସହିତ ଭେଟିଲୁ ଏବଂ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।